ରଙ୍ଗର ପର୍ବ ହୋଲି ଆଜି ପୁରା ରାଜଧାନୀ ଏବଂ ପୁରା ଓଡ଼ିଶାରେ ସମସ୍ତେ ଆଜି ହୋଲି ଖେଳୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ଖୁସି ମନାଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ ଯେ ଆଜି କେଉଁଭଳି ଭାବରେ ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, ମାନସିକ ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ପହଞ୍ଚିଛନ୍ତି ଏବଂ ହୋଲି ସେଲିବ୍ରେସନ୍ ହେଉଛି। ଆପଣ ଦୃଶ୍ୟ ଦେଖୁଥିବେ କିଏ ରଙ୍ଗ ମୁହଁରେ ଲଗାଇ ଖୁସି ମନାଉଛି, ତ କିଏ ସେଲ୍ଫି ନେଉଛି ସୋସିଆଲ ମିଡ଼ିଆରେ ପକାଇବା ପାଇଁ, ଆଉ ଏଭଳି ଶବ୍ଦ ଶୁଭୁଛି ଯେ ହାପି ହୋଲି। ଆପଣ ଚିତ୍ର ଦେଖୁଥିବେ କେଉଁଭଳି ସୁନ୍ଦର ଚିତ୍ର, ସମସ୍ତେ ରଙ୍ଗ ଲଗାଉଛନ୍ତି, ପରସ୍ପରକୁ ଖୁସି ହେଉଛନ୍ତି, କାହିଁକିନା ଦୀର୍ଘ 2 ବର୍ଷ ପରେ କରୋନା କଟକଣା ଭିତରେ ସମସ୍ତେ ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ ଆଜି ହୋଲି ସେଲିବ୍ରେସନ୍ ହେଉଛି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ ଆପଣଙ୍କ ଫାଉଣ୍ଡେସନ୍ ତରଫରୁ ଆଜି ହୋଲି ସେଲିବ୍ରେସନ୍ ହେଉଛି, କେତେ ଖୁସି, କେଉଁ କେଉଁ ପିଲାମାନଙ୍କୁ ନେଇକି ହୋଲି? ନାଇଁ, ନିଶ୍ଚିନ୍ତ ରୂପେ ଆମେ ଆଜି ବହୁତ ଖୁସି। ଆମେ ଆଜି ଚେତନା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ଅଛୁ। ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ଖୋଲିଛି ସତ, କିନ୍ତୁ ସାଧାରଣ ପିଲାମାନେ ସେମାନେ ହୋଲି ପର୍ବର ମହତ୍ତ୍ୱ କ'ଣ ଜାଣୁଛନ୍ତି, କିନ୍ତୁ ଭିନ୍ନକ୍ଷମ ପିଲାମାନେ ସେମାନେ ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ମଧ୍ୟ ଆମେ ଆସି ପ୍ରତିବର୍ଷ ତାଙ୍କ ସାଙ୍ଗେ ପାଳନ କରୁ, ସେ ନାଁ ମନେ ରଖିଛନ୍ତି, ଆମ ସାଙ୍ଗରେ ହୋଲି ସେଲିବ୍ରେସନ୍ କରୁଛନ୍ତି, ତାଠୁ ଭଳି ବହୁତ ବହୁତ ଆନନ୍ଦ ଲାଗୁଛି। ଶୁଣୁଥିଲେ ଯେ ମାନସିକ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଜି କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ଆଜି ହୋଲି ସେଲିବ୍ରେସନ୍ କରିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଭାଇଚାରାର ଚିତ୍ର, ଭାଇଚାରାର ପରମ୍ପରା। ଝିଅ, ତମ ନାଁ କ'ଣ? ଅଙ୍କିମିପିଆ। ଆଜି ହୋଲି ସେଲିବ୍ରେସନ୍ କରିକି କେତେ ଖୁସି ଲାଗୁଛି? ବହୁତ ଖୁସି। ଭାଇମାନଙ୍କ ସହିତ, ନାନୀମାନଙ୍କ ସହିତ, ଗୋଲାପି ହୋଇଯିବା, ପିଙ୍କ, ବୁଗଲ ଖୁସି ଲାଗୁଛି। ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଯାହା ଚିତ୍ର ଆପଣ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ ମାନସିକ ଚେତନା ଭିନ୍ନକ୍ଷମ ପିଲାମାନଙ୍କ ସହିତ ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଗୋଟେ ଭଲ ପଦକ୍ଷେପ ଯେ ଯେଉଁଭଳି ଭାବେ ଆମେ ସାଧାରଣ ପିଲାମାନେ ହୋଲି ସେଲିବ୍ରେସନ୍ କରୁଛୁ, କିନ୍ତୁ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏ ଖୁସିରୁ ବଞ୍ଚିତ ନ କରାଯାଉ, ସେଥିପାଇଁ ଆଜି ହୋଲି ସେଲିବ୍ରେସନ୍ ହେଉଛି। ଆମେ ସିଧାସଳଖ କଥା ହେବା, ଜଣେ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆଜି ଆପଣ ଆପଣ ହୋଲି ସେଲିବ୍ରେସନ୍ ଆପଣ ହୋଲି ସେଲିବ୍ରେସନ୍ କରିଛନ୍ତି, କେତେ ଖୁସି? କହିପାରିବିନି ସେ ଖୁସିର, ମାନେ କିଛି ଗୋଟେ ଇଏ ନାହିଁ ଯେ ଏତିକି ଖୁସି ବୋଲି କହିବି, ମାନେ ସୀମାହୀନ। ଏତେ ବର୍ଷ ବୟସରେ ବି ହୋଲି ସେଲିବ୍ରେସନ୍? ଓନ୍ଲି 72 27। ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମ୍ୟାଡ଼ାମ୍ ମଧ୍ୟ ଖୁସି ହୋଲି ସେଲିବ୍ରେସନ୍ କରୁଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଆଜି ଆପଣ ଆସିଛନ୍ତି ହୋଲି ସେଲିବ୍ରେଟ୍ କରୁଛନ୍ତି, କେତେ ଖୁସି? ଏଇଟା ବହୁତ ଖୁସି, 2 ବର୍ଷ ପରେ ଆମେ ହୋଲି ସେଲିବ୍ରେଟ୍ କରୁଛୁ। ଆମ ପିଲାମାନଙ୍କୁ, ସ୍କୁଲ ପିଲା, କଲେଜ ପିଲା, ସମସ୍ତଙ୍କୁ ଆମେ ମିସ୍ କରୁଥିଲୁ ଏବଂ ବହୁତ ଖୁସି ସମସ୍ତେ। ଯାହା ଶୁଣୁଥିଲେ ଯେ ସମସ୍ତେ ବହୁତ ଖୁସି, ସମସ୍ତେ ଆଜି ରଙ୍ଗର ପର୍ବରେ ରଙ୍ଗୀନ ହୋଇଛନ୍ତି, କାହାକୁ ଆଜି ମନା କରିହେବନି, କାହିଁକି ଆଜି ହେଉଛି ଏଭଳି ଏକ ଦିନ ଯେଉଁଠି ପିଲାଠୁ ବୁଢ଼ା ବୟସ୍କ ସମସ୍ତେ ଆଜି ବେଶ୍ ଖୁସି, ବେଶ୍ ଉତ୍ସାହିତ, କାହିଁକିନା କରୋନା କଟକଣାର 2 ବର୍ଷ ଭିତରେ ଆଜି ସେଇ ଦିନ ଆସିଛି ଯେଉଁଠି ସମସ୍ତେ ଧୁମ୍ଧାମ୍ ସେଲିବ୍ରେସନ୍ କରୁଛନ୍ତି, କେଉଁଠି ଡିଜେ ବାଜିଛି, କେଉଁଠି ନୂଆ ଗୀତ ଟ୍ରେଣ୍ଡ ଗୀତରେ ପିଲାମାନେ ନାଚୁଛନ୍ତି, ତ କେଉଁଠି ସେଲ୍ଫି ପଏଣ୍ଟ ମଧ୍ୟ ହୋଲି ସେଲିବ୍ରେସନ୍ ବନିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।